କରିବୁ। ଆଉ ଗୋଟେ କଥା ମଧ୍ୟ ଆରଟିଆଇ ରେ ଆମେ ମାଗିଥିଲୁ, ଯୋଉ ହର ଘର ତିରଙ୍ଗା କେସରେ ନ୍ୟାସନାଲ ଫ୍ଲାଗ କଥା, ଆମ ଦେଶ କଥା, ଜାତୀୟ ପତାକାରେ ଦୁର୍ନୀତି ହେଇଛି ବୋଲି ତାର ମାଗିଛୁ। ଏପର୍ଯ୍ୟନ୍ତ 1.5 ମାସରୁ ଉର୍ଦ୍ଧ୍ୱ ହେଲାଣି ମଧ୍ୟ ଆରଟିଆଇ ରେ ତାର ଉତ୍ତର ଦେବା ପାଇଁ ସକ୍ଷମ ହଉନାହାନ୍ତି। ତ କୋଉଠି ନା କୋଉଠି ସବୁ ଜାଗାରେ କିଛି ନା କିଛି ତ୍ରୁଟି ଏବଂ ଦୁର୍ନୀତିର ଗନ୍ଧ ରହୁଥିବାରୁ ଆମେ ପ୍ରଶାସନକୁ ଆଜି ଚେତେଇବା ପାଇଁ ଆସିଥିଲୁ। ଏସବୁ ଜିନିଷକୁ ସେମାନେ ଯେତେ ଜଲ୍ଦି ସୁଧାରିବେ ଭଲ, ନହେଲେ ବିଜୁ ଜନତା ଦଳ ତାର ଜବାବ ଦବ। ଆପଣ କଣ ଲାଗୁଛି, ପ୍ରଶାସନ ୟା ଭିତରେ କିଛି କାର୍ଯ୍ୟ ପଦକ୍ଷେପ ନବ? ନ କଲେ ଆମେ ଆମ କାର୍ଯ୍ୟକ୍ରମ କରିବୁ। ଆମେ ତ କେବଳ ଯେହେତୁ ଆମର ନେତା ନବୀନ ବାବୁ ଶାନ୍ତିପ୍ରିୟ ନେତା ଏବଂ ନୀତି ନିୟମରେ ଆଦର୍ଶରେ ବିଶ୍ୱାସ ରଖୁ, ତେଣୁକରି ଆମର ପ୍ରଥମ ଦାୟିତ୍ୱ ହେଲା କୌଣସି ସିଧାସଳଖ ଭାବେ ଧର୍ମଘଟ ନ କରିକି ଆମେ କଥାବାର୍ତ୍ତା କରିବାକୁ ଆସିଲୁ, ଜଣେଇଲୁ, ଆମ କମ୍ପ୍ଲେନ ଦେଲୁ। ଆ ଉପରେ ବ୍ଲକ ପ୍ରଶାସନ କେତେ ଦୂର ପଦକ୍ଷେପ ନଉଛନ୍ତି, ଆଗାମୀ ସମୟରେ ଯଦି ନ ନେବେ ତାହେଲେ ଆମେ ଅଲଗା ପନ୍ଥା, ଆମେ ଅହିଂସାର ପନ୍ଥା ଆପଣେଇବୁ କି ଧର୍ମଘଟ କରିବୁ କି ରାସ୍ତା ରୋକ କରିବୁ, ସେଥିରେ ଆମେ ଯିବୁ।